ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମରାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ପରମାରାଧ୍ୟା ଜଗজ্জନନୀ ଶ୍ରୀ ଶ୍ରୀ ବର୍ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବର୍ଗା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ସଭିଙ୍କ ପାଦ ତଳେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସତ୍ସଙ୍ଗରେ ଉପସ୍ଥିତ ঋତିକ ଦାଦା ମହୋଦୟ, ଭକ୍ତିଶିଳା ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ସମ୍ମାନନୀୟ ଗୁରୁ ଭ୍ରାତା ମଣ୍ଡଳୀ ଏବଂ ଛୋଟ ବଡ଼ ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ଜଣାଏ। ଏଇ ଯେ ଆମେ ଏଇ ଯେ ସତ୍ସଙ୍ଗ ଉପଭୋଗ କରୁଛେ, ପାୱାର ହାଉସ୍ ଓ 8 ନମ୍ବର କେନ୍ଦ୍ରର 24ତମ ବାର୍ଷିକ ସତ୍ସଙ୍ଗ ଅଧିବେଶନ ପୂର୍ବରୁ ଜଗା ଭାଇ ତୋଳି ଧରୁଥିଲେ। ଏଇ ଯେ ତାଙ୍କରି କଥାରୁ ଖିଅ ଧରିକି କହିବାକୁ ଚେଷ୍ଟା କରିବି ଯେ ଜଗା ଭାଇ ଖୁବ୍ ସୁନ୍ଦର ଭାବରେ ଗୋଟିଏ କଥା କହୁଥିଲେ ଯେ ଆମ୍ଭମାନଙ୍କର ଯେ ଏଇ ଯେ ପରମ ସୌଭାଗ୍ୟ ଆମେ ଯେ ତାଙ୍କର ସତ୍ସଙ୍ଗ ପାଇଛେ। ସେଇ ଛୋଟବେଳର ଗୋଟେ ଘଟଣା, ଯେତେବେଳେ ମୁଁ 6th କ୍ଲାସରେ ପଢ଼ୁଥାଏ ବା 6ଠ ଶ୍ରେଣୀରେ, ମୁଁ ସେତେବେଳେ ବାପାଙ୍କ ସହିତ ସତ୍ସଙ୍ଗ ଯାଏ ପ୍ରାୟ ସମୟ, ବାପା ମୋତେ ସତ୍ସଙ୍ଗ ନେଇକି ଯାଆନ୍ତି। ତ ଏଇଭଳି ଗୋଟେ ଦିନ ମୁଁ ସତ୍ସଙ୍ଗ ଯାଇଛି, ମୋତେ ହୋମୱାର୍କ କିଛି ଦିଆହେଇଥିଲା। ମୁଁ ଯେହେତୁ ଟ୍ୟୁସନ୍ ହେଉଥିଲି, ମୁଁ ହୋମୱାର୍କ କରିଦେଇ ସାଧାରଣତଃ ଯାଏ, କିନ୍ତୁ ସେଦିନ କରିକି ଯଦିଓ ଯାଇଥିଲି କିଛି ହୋମୱାର୍କ ରହିଥିଲା। ମୁଁ ଏଇ ଘଟଣାଟା କହିବାର ଉଦ୍ଦେଶ୍ୟ ଆପଣମାନେ ଏଇ ଯେ ଜଗାଇ କହୁଥିଲେ ଯେ ସତ୍ସଙ୍ଗ କ'ଣ ବା ସତ୍ସଙ୍ଗ କାହିଁକି ମ୍ୟାନ୍ ମେକିଂ ଇନଷ୍ଟିଚ୍ୟୁଟ୍, ମୁଁ ଏଇ କଥାକୁ କହିବା ପାଇଁ ଏଇ ଘଟଣାଟା ଯେହେତୁ ଠାକୁର ମୋ ମୁଣ୍ଡକୁ ଯୋଗେଇ ଦେଲେ, ଏଇ କଥାଟା ଖିଅ ଧରି କହୁଛି। ସେଇ ଯେ ମୁଁ ସତ୍ସଙ୍ଗ ଯାଇଛି, ତାର ପରଦିନ ମୁଁ ଯେତେବେଳେ ଟ୍ୟୁସନ୍ ଯାଏ ସବୁ ହୋମୱାର୍କ ଦେଖା ହୁଏ ଏବଂ କିଛିଟା ରହିଯାଇଛି। ସେ ମୋର ଟ୍ୟୁସନ୍ ସାର୍ ଯିଏ, ସେ ପଚାରନ୍ତି ଯେ ତୁମେ ବାକି ତିକ ହୋମୱାର୍କ କାହିଁକି କରିନ? ତ ମୁଁ ସେଥିପାଇଁ ଏତିକ ହୋମୱାର୍କ ରହିଯାଇଛି। ତ ତାଙ୍କର ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିଲା ମୋ ପ୍ରତି ଯେ ସତ୍ସଙ୍ଗ କ'ଣ? ଏଇ କୋଶ୍ଚିନ୍ଟା ମୋ ଜୀବନରେ 2ଥର ଆସିଛି ବର୍ତ୍ତମାନ ଏଯାବତ୍, ଯେ ସତ୍ସଙ୍ଗ କ'ଣ? ମୁଁ ମୋର ଛୋଟ ବୁଦ୍ଧି ଭିତରେ ଛୋଟ ବୟସରେ ମୁଁ ତାଙ୍କୁ ଏଇ ଉତ୍ତରଟା ଦେଇଥିଲି ଯେ ସତ୍ସଙ୍ଗ ହେଉଛି ସତ୍ ଆଉ ସଙ୍ଗ। ସେ ପୁଣି କୋଶ୍ଚିନ୍ କଲେ କ'ଣ ସତ୍ ଆଉ ସଙ୍ଗ? ତ ସେଇ ସମୟରେ ମୁଁ ଚିନ୍ତା କଲି ତାଙ୍କୁ କ'ଣ କହି ବୁଝେଇବି ସତ୍ସଙ୍ଗ କ'ଣ। ତ ମୁଁ ଖାଲି ଗୋଟିଏ ଜିନିଷ ମୋ ମୁଣ୍ଡକୁ ଆସିଲା ଯେ ଏଇ ଯେ ବୟସରେ 6ଠ ଶ୍ରେଣୀରେ ହୁଏତ ମୋତେ 10 ବର୍ଷ ହେଇଥିବ ବା 8 ବର୍ଷ 9 ବର୍ଷ ହେଇଥିବ, ଯୋଉ ବୟସରେ ମୁଁ ବାପା ମାଆଙ୍କୁ ପ୍ରଣାମ କରୁଛି ହୁଏତ ମୋର ସାଙ୍ଗମାନେ କେହି କରୁନାହାନ୍ତି, ଯୋଉ ବୟସରେ ମୁଁ ତାଙ୍କର ସତନାମ ଗ୍ରହଣ କରି ଏଇ ଯେ ଗୁରୁଜନମାନଙ୍କୁ ପ୍ରଣାମ କରୁଛି, ତାଙ୍କୁ ଇଷ୍ଟବୃତ୍ତି ନିବେଦନ କରୁଛି, ଏମିତି କୌଣସି ସାଙ୍ଗମାନଙ୍କ ପାଖରେ ମୁଁ ଏଇ ଜିନିଷ ଦେଖୁନି। ତ ମୁଁ ତାଙ୍କୁ ବୁଝାଏ ନ ବୁଝାଏ ମୁଁ କହିଦେଲି ଯେ ଭଲ ଜିନିଷ ଶିଖିବାର ଜାଗା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସତ୍ସଙ୍ଗ ଆସିଲି, ବୟସ ବଢ଼ିଲା, ତାପରେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କଲି ଯେ ପ୍ରକୃତରେ ଏଇ ଯେ ଭଲ ଜିନିଷଟା ଶିଖିଲି, ଯାହା ପ୍ରକୃତରେ ସେଇଟା କ'ଣ, ସେଇ ଭଲ ଜିନିଷଟା କ'ଣ ଆଉ ମୋ ଜୀବନରେ କ'ଣ ପାଇଁ ଦରକାର। ତ ସେମ୍ କୋଶ୍ଚିନ୍ ମୋତେ ପୁଣି ମୋ ଜୀବନରେ ଆସିଲା। ଆଉ ମୁଁ ତାର କିନ୍ତୁ ସେତେବେଳକୁ ଉତ୍ତର ମୁଁ ଜାଣି ଯାଇଥାଏ ଯେ ସତ୍ସଙ୍ଗକୁ ଆସି ପ୍ରକୃତରେ ସତ୍ସଙ୍ଗ କ'ଣ। ସେତେବେଳେ ମୋ ମୁହଁରୁ ଆନ୍ସର ବାହାରିଲା ଏଇ ଯେ ସତ୍ସଙ୍ଗ ହେଉଛି ବଞ୍ଚିବା ବଢ଼ିବା କୌଶଳ ଶିଖିବାର ଅନୁଷ୍ଠାନ। ଯୋଉଟା ଜଗାଇ କହୁଥିଲେ ଯେ ସତ୍ସଙ୍ଗ କ'ଣ ପାଇଁ ତଥାକଥିତ ଏଇ ଯେ ଅନେକ ସତ୍ସଙ୍ଗ ହେଉଛି, ପ୍ରବଚନ ହେଉଛି, କେମିତି ଡିଫରେଣ୍ଟ ଏଇ ଯେ ସତ୍ସଙ୍ଗ। ସେଇ ଯେ ମୋତେ ଯିଏ ପରବର୍ତ୍ତୀ ଅବସ୍ଥାରେ ଏଇ ଯେ ଯେତେବେଳେ କଲେଜ ପଢ଼ିବା ସମୟରେ ବା ତାର ପରବର୍ତ୍ତୀ ଅଳ୍ପ ସମୟ ଯାଇଥାଏ, ଯେତେବେଳେ ପ୍ରଶ୍ନ କଲେ ଯେ ତୁମେ ସତ୍ସଙ୍ଗ ଯାଉଛ ଏଇ ସମୟରେ, ଯୋଉ ସମୟରେ ତୁମେ ତୁମ କ୍ୟାରିୟର, ପାଠ ଆଉ ଚାକିରି, ବ୍ୟବସାୟ ଇତ୍ୟାଦି ଅର୍ଥ ଉପାର୍ଜନର କଥା ଚିନ୍ତା କରିବା କଥା, ତୁମେ ସେ ସମୟରେ ସତ୍ସଙ୍ଗ ଯାଉଛ, ସତ୍ସଙ୍ଗ କ'ଣ? ସେ ସମୟରେ ମୋ ମୁହଁରୁ ବାହାରିଥିଲା ଯେ ସତ୍ସଙ୍ଗ ହେଉଛି ଏଇ ଯେ ବଞ୍ଚିବା ବଢ଼ିବା କୌଶଳ ଶିଖିବାର ଅନୁଷ୍ଠାନ। ମୁଁ ତ ଆଜ୍ଞା ଜାଣିନି ଆପଣମାନେ ଏଠି ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କିଏ କୋଉ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ମୁଁ ତ ଜାଣେ ନା। କିଏ ହୁଏତ କାହାକୁ କିଏ ଗୁରୁଜନ ଡାକିଥିବେ, ଦାଦା, ବଡ଼ବାପା, ମଉସା, ମାଉସୀ କିଏ ଡାକିଥିବେ, କିଏ ହୁଏତ ସେଇ ଉଦ୍ଦେଶ୍ୟରେ ଯେ ତାଙ୍କ କଥା ମାନିକି ଆସିଥିବେ, କିଏ ହୁଏତ ଆନନ୍ଦ ବଜାରର ପ୍ରସାଦ ପାଇ ଆନନ୍ଦ ହେବାକୁ ଆସିଥିବେ, କିଏ ହୁଏତ ତା ଭିତରୁ ଏମିତି ବି କିଛି ଥିବେ ଯୋଉମାନେ ତାଙ୍କ ଜୀବନର ଏଇ ଯେ ସମସ୍ୟା ତାର ସମାଧାନ ପାଇଁ, ଏଇ ଯେ ଜୀବନରେ ତାଙ୍କର ଯୋଉ ଅଭାବ ତାର ସେଇ ଅଭାବଟାର ପୂରଣର ସୂତ୍ର ପାଇବା ପାଇଁ, ଏଇ ଯେ ଜୀବନରେ ଯେ ଦୁଃଖ ତାର ନିରାକରଣଟା ପାଇବା ପାଇଁ ଆସିଥିବେ। ତ ମନରେ ପ୍ରଶ୍ନ ଆସେ, ତାହେଲେ ଏଇ ଯେ ଦୁଃଖର ମଣିଷ ଯେ ଜୀବନରେ ଏତେ ଯେ ଉପଭୋଗ୍ୟ, ଭାଇ ଯୋଉଟା କହୁଥିଲେ ଯେ ମାନେ ଈଶ୍ୱର ଆମକୁ ଏଇ ଯେ ଜୀବନକୁ ଉପଭୋଗ କରିବାକୁ ଢେର ଜିନିଷ ଦେଇଛନ୍ତି, ଆଉ ମଣିଷଟା ବି ଏଠି ଆମେ ଯେତେ ଜଣ ଉପସ୍ଥିତ ଅଛେ ବା ବାହାରେ ବା ଏଇ ମାଇକରେ ଯେତେ ଜଣ ଶୁଣୁଛନ୍ତି ବା ନ ଶୁଣୁଥିବେ, ସମସ୍ତେ ଆଜି ଏଇ ଯେ ଜୀବନଟାକୁ ଉପଭୋଗ କରିବାକୁ ନେଇ ବ୍ୟସ୍ତ, କେତେ ରକମରେ କେତେ ପ୍ରକାରରେ ଉପଭୋଗ କରିବା ପାଇଁ ଚେଷ୍ଟିତ। ତାହେଲେ ପ୍ରକୃତରେ ଏଇ ଯେ ଜୀବନଟା ଆମ ପାଖରେ ଏତେ ଉପଭୋଗ୍ୟ ହୋଇ ଉଠିନି କାହିଁକି, ବା କାହିଁକି ଏଇ ଯେ ଜୀବନକୁ ଉପଭୋଗ କରିବା ଭିତର ଦେଇ ଆମେ ଆଜି ଦୁଃଖ ଭୋଗ କରୁଛେ, ସମସ୍ୟା ଭୋଗ କରୁଛେ, ସେଇ ଦୁଃଖଟା ଆମ ଜୀବନରେ ବାଧା ହେଇ ଠିଆ ହେଉଛି କାହିଁକି? ଏଇ ଯେ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ଠାକୁର, ମଣିଷ ଏଇ ଯେ ଜୀବନ ଭିତରେ ଅନେକ କାମ କରେ, ଏଇ ଯେ ଜୀବନଟାକୁ ଉପଭୋଗ କରିବାକୁ ଚାହେଁ, ତା ଭିତରେ ଦୁଃଖ ଭୋଗେ କାହିଁକି? ଠାକୁର କହୁଛନ୍ତି ଏଇ ଯେ ମଣିଷ ତାର ଜୀବନ ଭିତରେ ଦୁଃଖ ଭୋଗିବାର ଅନେକ କାରଣ ଭିତରୁ ଦିଟା ପ୍ରଧାନ କାରଣ ହଉଛି, ଗୋଟେ ହଉଛି ତାର ପ୍ରବୃତ୍ତି ମୁଖୀନତା, ଆଉ ଗୋଟେ ହଉଛି ଅଜ୍ଞାନତା। ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ଠାକୁର ଦୁଃଖର କାରଣ କଣ? ଠାକୁର କହୁଛନ୍ତି ଯେ ଦିଟା ଜିନିଷ ଯୋଗୁଁ ମଣିଷ ତା ଜୀବନରେ ବେଶୀ ଭାଗ ଦୁଃଖ ଭୋଗ କରେ, ଗୋଟେ ହଉଛି ତାର ଏଇ ଯେ ଅଜ୍ଞାନତା ଆଉ ପ୍ରବୃତ୍ତି ମୁଖୀନତା। ଆଜି ଏଇ ଆମର ଅଜ୍ଞାନତା ଥିବା ଯୋଗୁଁ ଆଉ ଏଇ ଦିଟା ଜିନିଷ ପାଖାପାଖି ସଂଶ୍ଳିଷ୍ଟ। କାହିଁକି ନା ଏଇ ଯେ ଅଜ୍ଞାନତା ଥିବା ଯୋଗୁଁ ମଣିଷ ଧରି ହିଁ ପାରେ ନା ଯେ ସେ ପ୍ରବୃତ୍ତିର ଗହ୍ୱରରେ କେମିତି ତାର ସର୍ବନାଶ ଆଡ଼କୁ ଚାଲି ଯାଉଛି। ଏଇ ଯେ ମନେ ପଡ଼େ ଗୋଟିଏ ଘଟଣା, ଆମେ ସମସ୍ତେ ପ୍ରାୟ ଶୁଣିଥିବା, ଏଇ ଯେ ମରୁଭୂମିରେ ଓଟ ଭଳି ଆମ ଜୀବନଟା ହେଇଯାଇଛି। ଆମେ ଯେ ଜୀବନଟାକୁ ଉପଭୋଗ କରିବା ଚକ୍କରରେ ଆମ ଜୀବନଟାକୁ ପ୍ରତିକ୍ଷଣ ଆମେ ଏଇ ଯେ ମୃତ୍ୟୁଗାମୀ ଭାଇ ଯୋଉଟା କହୁଥିଲେ, ଏଇ ଯେ ଉପଭୋଗ ଉପଭୋଗ କରିବାର ସଂଜ୍ଞା ଆମ ପାଖରେ ବଦଳି ଯାଇଛି, ଯୋଉଥିପାଇଁ ଆମେ ପ୍ରତିକ୍ଷଣ ମୃତ୍ୟୁଗାମୀ। ଯେ ମରୁଭୂମିର ଓଟ ଯେତେବେଳେ ଏଇ ଯେ କଣ୍ଟା ଜାତୀୟ ସିଝୁ ଗଛ ଖାଏ ମରୁଭୂମିରେ, ତାକୁ ଖୁବ ଆନନ୍ଦ ଲାଗେ। ସେ ଜାଣିପାରେ ନା ସେଇ ଯେ କଣ୍ଟାଟା ତା ପାଟିରେ ଖୁବି ହୋଇ ରକ୍ତସ୍ରାବ ହଉଛି, ଆଉ ସେଇ ରକ୍ତସ୍ରାବକୁ ସିଏ ଭାବିନିଏ ଏଇଟା ଯେ ସିଝୁ ଗଛର ରସ, ଆଉ ମୋତେ ବେଶ ଆନନ୍ଦ ଦଉଛି। ସେ ଖାଇ ଚାଲେ ଖାଇ ଚାଲେ, ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଷ୍ଟ ପାଏ, ସେଇଭଳି ଆମ ଜୀବନଟା ହେଇଯାଇଛି। ଆମେ ଆଜି ଜାଣିପାରୁନେ ଏଇ ଯେ ପ୍ରବୃତ୍ତିକୁ ଉପଭୋଗ କରିବା, ପ୍ରବୃତ୍ତିକୁ ଭୋଗ କରିବା ଭିତର ଦେଇ ଆମେ ଏତେ ମସଗୁଲ ହେଇଯାଉଛେ, ଯୋଉଟା କି ଆମର ପରବର୍ତ୍ତୀ ଜୀବନରେ ଆମର ଅଶାନ୍ତିର ଦୁଃଖର କାରଣ ହିଁ ଠିଆ ହଉଛି। ଏଇ ଯେ ଆଜି ଯୁବକଟା ପଥଭ୍ରଷ୍ଟ ସମାଜରେ ଦେଖାଯାଏ, ଯୋଉ ଯୁବକ ସମୟରେ ସେ ଅନେକ କାମ କରିବା କଥା, ଅନେକ ଫୁର୍ତ୍ତିର ସହିତ ଉର୍ଜାର ସହିତ କାମ କରିବା କଥା, ସେଇ ଯୁବକଟା ଆଜି ଏଇ ଯେ ଦୁଃଖର ସମ୍ମୁଖୀନ, ଯୁବକଟା ଆଜି ପଥହରା। କାହିଁକି ନା ସେ ଯୁବକଟା ପାଖରେ ନା ତାକୁ କେହି ବୁଝେଇବାକୁ ଅଛନ୍ତି ତା ଜୀବନରେ କୋଉ ଭଳି ଚଳନରେ ଚଳିବା କଥା, ନା ସିଏ କାହା ପାଖରେ ସେଇ ପ୍ରଶ୍ନଟା କରିବେ। ଏଇ ଯେ ପ୍ରବୃତ୍ତିର ଉପଭୋଗ ନେଇ ଏଇ ଯେ ଯୁବକ ଅବସ୍ଥାରେ ଅସଂଯମୀ ବ୍ୟଭିଚାରୀ ଚଳଣିରେ ଚାଲେ, କିନ୍ତୁ ସିଏ ବୁଝିପାରେ ନା ସେଇ ଯେ ଅସଂଯମୀ ବ୍ୟଭିଚାରୀ ଚଳଣି ତାର ଯେ ପରବର୍ତ୍ତୀ ଦାମ୍ପତ୍ୟ ଜୀବନଟାକୁ ଏଇ ଯେ ନର୍କର ଗହ୍ୱରକୁ ନେଇଯିବ। ସେତେବେଳେ ହୁଏତ ତାର ସ୍ତ୍ରୀଟା ତାକୁ ଗୋଇଠା ମାରି ପରପୁରୁଷ ହାତରେ ଚାଲିଯିବ। କାହିଁକି ନା ଏଇ ଯେ ଯୁବକଟା ଯେ ଯୁବକ ସମୟରେ ଯୋଉ ଯୋଉ ଭଳି ଭାବରେ ଚଳଣିରେ ଚଲିଛି, କାଲି ସିଏ ସେଇ ସ୍ତ୍ରୀଟାକୁ ପରିପୂରଣ କରିବାର କ୍ଷମତା ହରେଇ ବସିଛି। କିନ୍ତୁ ଦେଖାଯାଏ ଏଇ ଯେ ବ୍ୟଭିଚାରୀ ଚଳଣି ଭିତରେ ଚାଲିକି ବି ମଣିଷଟା ଖୁବ ଗାଲୁଆମି କରେ। ଆମେ ଆଜି କହୁ, ଦେଖାଯାଏ ଯେ ଯୁବକଟା କହୁଛି ଏଇ ଯେ ଜୀବନରେ ଥରେ ଆସିଛି ଯୌବନ, ଆକୁ ଯଦି ଉପଭୋଗ ନ କରିବି ଆଉ କେତେବେଳେ ଉପଭୋଗ କରିବି? ଠାକୁର ଗୋଟେ ସୁନ୍ଦର କଥା କହୁଛନ୍ତି, ମଣିଷ ଯାହା କରଣୀୟ ଯେତେବେଳେ ତାହା ନ କରେ, ଆଉ ଏଇ ନ କରିବାକୁ ନାନା ପ୍ରକାର ଛଳନାରେ ସମର୍ଥନ କରେ, ସଂଶୋଧନ ବିମୁଖ ହୁଏ, ସେତେବେଳେ ଶୈତାନ ସେଠାରେ ହସେ ଆଉ ଦୟା ସେଠାରେ ହତଭମ୍ବ। ଏଇ ଯେ ଜୀବନରେ ମଣିଷଟା ଆଜି ବୁଝିପାରେ ନା, ଏଇ ଯେ ଠାକୁର ସତ୍ୟାନୁସରଣରେ କହିଲେ ମଣିଷ ତା ଜୀବନରେ ଏଇ ଯେ ଦିଟା ଜିନିଷ କାମିନୀ ଆଉ କାଞ୍ଚନ ପ୍ରତି ଆସକ୍ତିରୁ ତାର ଦୁଃଖ ଜନ୍ମିଥାଏ। ଏଇ ଯେ ପ୍ରବୃତ୍ତି ଦିଟା ବେଶୀ ମାତ୍ରାରେ ଆଜି ମଣିଷ ଭାବୁଛି ଯେ ମୁଁ ସେଇ ସିନିୟର କ୍ଲର୍କ, ମିଶ୍ର ବାବୁ ମୋ ପାଖରେ ବି ସିନିୟର କ୍ଲର୍କ, କଣ ସିଏ ଗାଡ଼ି କରିଦେଲେ ଟାଟା ନେକ୍ସନ, ମୁଁ ସେଇ ଅଲ୍ଟୋ 800 ମାରୁତି ସୁଜୁକି 800। ଘରେ ସ୍ତ୍ରୀ କହୁଛନ୍ତି ଦେଖ ତମେ ସେଇଠି ଥାଅ, ମିଶ୍ର ବାବୁ କଲେଣି ଟାଟା ନେକ୍ସନ, ତମେ ସେଇ ଅଲ୍ଟୋ 800ରେ ଥାଅ। ସେତେବେଳେ ମଣିଷଟା ଚିନ୍ତା କରୁଛି ତାହେଲେ ମୁଁ କଳା ବଜାରୀ କରିବି। ଏଇ ଯେ ଅବୈଧ ଅର୍ଥ ଆହରଣ, ମଣିଷଟା କିନ୍ତୁ ବୁଝିପାରେ ନା ଏଇ ଯେ ଅବୈଧ ଅର୍ଥ ଆହରଣ କରି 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 ଯେତେବେଳେ ସେଇ ଭାବ ନେଇ ତାର ପରବର୍ତ୍ତୀ ସନ୍ତାନଟା ଜନ୍ମ ହବ, କାଲି ସକାଳେ ସିଏ ବି ସେଇ ଅର୍ଥ ପାଇଁ ସେଇ ପିତାମାତାଙ୍କର ଗଳା କାଟିବ। ମଣିଷ କିନ୍ତୁ ସେଇଟା ବୁଝିପାରେ ନା, ଯାହା ଆମେ ଆଜି ନ୍ୟୁଜ୍ ପେପର ମିଡିଆରୁ ଦେଖୁଛେ। ଏଇ ଯେ ଆଜି ଖାଦ୍ୟର ଲାଳସାଟା ମଣିଷ ପାଖରେ ଏ ରକମ ହୋଇ ଉଠିଛି, ମଣିଷ କିନ୍ତୁ ବୁଝିପାରେ ନା ଏ ଯେ ପ୍ରବୃତ୍ତିର ଲାଳସାରେ, ଏ ଯେ ଜିଭା ଲାଳସାରେ ସିଏ ଯେ, ମୁଁ ଏଇ କଥା ଗୁଡ଼ିକ ଏଇ ଯୋଗୁଁ କହି ରଖୁଛି, ଜଗା ଭାଇ ଯୋଉ କହିଲେ ଯେ ପ୍ରକୃତରେ ସତ୍ସଙ୍ଗ କ'ଣ, ବା ମୁଁ ଯାହା ବୁଝେ ସତ୍ସଙ୍ଗ ଆସିକି ଯେ ସତ୍ସଙ୍ଗ ଏଇ ଯେ ବଞ୍ଚିବା ବଢିବାର କୌଶଳ ଶିଖାଏ, ତାହେଲେ କ'ଣଟା ସେ କୌଶଳ? ମୁଁ ଏଇ କଥା କହିସାରିଲେ ସେଇ ଉପରକୁ ଯିବି। ଯେ ଏଇ ଯେ ଆମେ ଅନେକ ଶୁଣୁ, ମୁଁ ବି ଯେହେତୁ ଛୋଟବେଳୁ ଠାକୁରଙ୍କ ସତନାମ ପାଇଛି, ତ ଅନେକ ଲୋକ ଅନେକ କଥା କୁହନ୍ତି ଯେ ତମର ଜୟଗୁରୁ ଏଇଟା ଖାଇବୁ ନାହିଁ, ସେଇଟା ଖାଇବୁ ନାହିଁ, ଆଇଁଷ ଖାଇବୁ ନାହିଁ, ପିଆଜ ରସୁଣ ଖାଇବୁ ନାହିଁ, ଯୋଉଟା ଜଗା ଭାଇ କହୁଥିଲେ। ଠାକୁର କିନ୍ତୁ ଗୋଟେ ସୁନ୍ଦର କଥା କହୁଛନ୍ତି, ତୁମର ପ୍ରବୃତ୍ତି ଯାହା ଥାଉ ନା କାହିଁକି, ଯଦି ତାହା ସତରେ ନିୟନ୍ତ୍ରିତ ନ ହୁଏ, ତାହେଲେ ତେବେ ତାହା ତୁମର ସତ୍ତାକୁ ସାବାଡ଼ କରିବା ଦିଗରେ ପରିଚାଳିତ କରିବ। କିନ୍ତୁ ଏଇ ଯେ ମୁଁ ଦେଖେ, ବଡ଼ କଷ୍ଟ ବି ସେତେବେଳେ ଲାଗେ, ଯୋଉ ମାନେ ଆମକୁ କୁହାଯାଏ ଯେ ତମେ ଜୟଗୁରୁ, ତମେ ଆଇଁଷ ଖାଇବ ନାହିଁ, ପିଆଜ ରସୁଣ ଖାଇବ ନାହିଁ, ଏଇଟା ଖାଇବ ନାହିଁ, ସେଇଟା ଖାଇବ ନାହିଁ, କିନ୍ତୁ ସେଇ 30-35 ବର୍ଷରେ ଦେଖାଯାଏ ଯେ ଡାକ୍ତର ମନା କରିସାରିଲାଣି, ତମ ଲିଭର ଆଉ କାମ ଦଉନାହିଁ, ତମେ ଏଇ ଯେ ଆଇଁଷ ମଟନ ଚିକେନ ଖାଅ ନା, ତମେ ବିନା ତେଲରେ ବିନା ଲୁଣରେ, ମୁଁ ଏଇଟା ଆଜ୍ଞା ମନ ଗଢ଼ା କଥା କହୁନାହିଁ, ମୁଁ ଯାହା ଦେଖିଛି କହୁଛି, ଯେ ବିନା ତେଲରେ ବିନା ଲୁଣରେ ସିଝା ଜିନିଷ ଖାଅ, ନହେଲେ ଖୁବ ଅଳ୍ପ ଦିନ ତୁମର ଆୟୁଷ। ଆଜି ଏଇ ଯେ କହୁଥିବା ଲୋକମାନେ ଯେ ତୁମେ ଆଇଁଷ ଖାଅ ନାହିଁ, ପିଆଜ ରସୁଣ ଖାଅ ନାହିଁ, କିନ୍ତୁ ସେଇ 30-32 ବର୍ଷ ବୟସରେ ଆଜି ଦେଖାଯାଏ ପିଲାମାନଙ୍କୁ ଡାଇବେଟିସ୍, କୋଲେଷ୍ଟ୍ରଲ ଆଉ ବ୍ଲଡ ପ୍ରେସର ଇତ୍ୟାଦି ଇତ୍ୟାଦି ବିଭିନ୍ନ ଜିନିଷ। ମଣିଷଟା ସେତେବେଳେ କିନ୍ତୁ ସାବାଡ଼ ହେଇକି ରହେ, କିନ୍ତୁ ତା ପୂର୍ବରୁ ଯଦି କିଏ କହେ ଯେ ଏଇ ବାପା ଏଇ ବାଟରେ ଯା ନା, ଏମିତି ଖା ନା, ଏମିତି ଚଳ ନା, କିନ୍ତୁ ମଣିଷଟା ସେତେବେଳେ ବୁଝେ ନା। କିନ୍ତୁ ଯେତେବେଳେ ମଣିଷଟା ଏଇ ଯେ ଜୀବନରେ ସତ୍ସଙ୍ଗ ଆସେ, ଆଉ ସର୍ବୋପରି କେବଳ ସତ୍ସଙ୍ଗ ଆସିଲେ ହବ ନାହିଁ, ଯେ ଜୀବନରେ ତାଙ୍କୁ ଯେତେବେଳେ ମଣିଷ ଧରେ, ଜୀବନରେ ଯେତେବେଳେ ଆଦର୍ଶକୁ ଧରେ, ସେତେବେଳେ ମଣିଷଟା ତାର ଜୀବନକୁ କେମିତି ଜୀବନୀୟ ଭାବରେ ଉପଭୋଗ କରିବାକୁ ହୁଏ ସେଇଟା ଶିଖେ। ସେଥିପାଇଁ ମୁଁ ଯେ ସତ୍ସଙ୍ଗକୁ ଆସି ଯୋଉ କଥା କହୁଥିଲି, ଏଇ ଯେ ଏଇଠି ସତ୍ସଙ୍ଗରୁ ମଣିଷଟା ଶିଖେ ତାର ବଞ୍ଚିବା ବଢିବାର କୌଶଳ। ଆଉ ଯୋଉ କଥା କହୁଥିଲି ଏଇ ଯେ ଦୁଃଖର କାରଣ ଏଇ ଯେ ପ୍ରବୃତ୍ତି, ତାହେଲେ ତାର ନିରାକରଣ କେମିତି କରାଯାଇପାରେ, ହୁଏତ ଆପଣମାନଙ୍କ ମନରେ ବି ପ୍ରଶ୍ନ ଉଠୁଥିବ। ଏ ଯେ ଭାଇ କହିଲେ ଯେ ପ୍ରବୃତ୍ତି ଆଜି ମଣିଷ ଜୀବନରେ ଦୁଃଖ ହେଇ ଠିଆ ହେଇଛି, ତାହେଲେ ସେଇ ପ୍ରବୃତ୍ତିକୁ କେମିତି ପୁଣି ନିୟନ୍ତ୍ରିତ କରାଯାଇ ପାରିବ? ଭଗବାନ ଆମକୁ ଏଇ ଯେ ପ୍ରବୃତ୍ତି ଦେଇଛନ୍ତି ତାର ପ୍ରୟୋଜନ ଅଛି ବୋଲି ଦେଇଛନ୍ତି। ଏଇ ଯେ ଆମ ଭିତରେ ମଣିଷ ଭିତରେ ଏଇ ଯେ କାମଭାବ ଠାକୁର ଦେଇଛନ୍ତି ବା ଈଶ୍ୱର ଦେଇଛନ୍ତି, ସେଇଟା କିନ୍ତୁ ଅତି ସୁନ୍ଦର ଭାବ, ଯୋଉଟାକୁ ମଣିଷ ତାର ବଂଶ ବିସ୍ତାର ପାଇଁ ୟୁଜ୍ କରିବା କଥା। ଯୋଉ ବଂଶ ବିସ୍ତାରରେ ତାପରେ ମଣିଷ ତାର ସନ୍ତାନ ବା ପର ପିଢ଼ି ଦେଇକି ଜୀବନରେ ବଞ୍ଚି ରହେ, କିନ୍ତୁ ସେଇଟାକୁ ସେ ଆଜି ବ୍ୟର୍ଥ ଦିଗରେ ଲଗାଏ, ଯୋଉଟା କି ତାର ପରବର୍ତ୍ତୀ ଜୀବନଟାକୁ ନଷ୍ଟ କରିଦିଏ। କିନ୍ତୁ ଯଦି ମଣିଷ ତା ଜୀବନରେ ଏଇ ଯେ ଇଷ୍ଟକୁ ବା ଗୁରୁକୁ ଗ୍ରହଣ କରେ ଆଉ ସର୍ବୋପରି ତାଙ୍କୁ ଭଲ ପାଇ ଚାଲେ, ତାହେଲେ ସେଇ ପ୍ରବୃତ୍ତିଟା ନିୟନ୍ତ୍ରିତ ହେଇଯାଏ। ଗୋଟେ ଘଟଣା ମନେ ପଡ଼େ, ଏଇ ଯେ ପରେଶ ମୁଖାର୍ଜୀ ବୋଲି ଜଣେ ଥାଆନ୍ତି କଲିକତାର, ସେ ଜୀବନରେ ଗୁରୁଙ୍କୁ ଗ୍ରହଣ କରିନଥାନ୍ତି। ସାଧାରଣତଃ ଦେଖାଯାଏ ଯୋଉଟା ଭାଇ କହୁଥିଲେ, ଏ ଯେ ଯୁବକ ସମୟରେ ଆଜି ଠାକୁର ବିଶ୍ୱାସୀ ହେବା ବା ଈଶ୍ୱର ବିଶ୍ୱାସୀ ହେବା ଗୋଟେ ଦୁରୂହ ବ୍ୟାପାର। ମଣିଷଟା ଯେତେବେଳେ ଏଇ ଯେ ଯେତେବେଳେ ପଥ ପାଏ ନା, ସେତେବେଳେ ସେ ବାଛି ନିଏ ତାର ଗୋଟେ ସାଥୀ, ଯୋଉଟାକି ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ, ଟିକେ ଡିପ୍ରେସନ, ଆସ ସାଙ୍ଗ ଭାଇ ମୁଁ ଟିକେ ଡିପ୍ରେସନରେ ଅଛି ଭାଇ, ନା ସାଙ୍ଗ ଚାଲିଆ, କିଛି ନାହିଁ ମୁଁ ବ୍ୟବସ୍ଥା କରିଦେବି, ଗୋଟିଏ ଛୋଟ ମାରିଦେବା ହେଇଯିବ। ମୁଁ କ'ଣ କହିବାକୁ ଚାହୁଁଛି ଆପଣ ଜାଣିପାରୁଥିବେ, ସେଇ ଯେ ମଦ କଥା ମୁଁ କହୁଛି। ଏଇ ଯେ ପରେଶନାଥ ମୁଖାର୍ଜୀ ଥାଆନ୍ତି, ତାଙ୍କର ଯେତେବେଳେ ସ୍ତ୍ରୀ ଚାଲିଯାଆନ୍ତି, 2 ପିଲା ଚାଲିଯାଆନ୍ତି, ସେତେବେଳେ ସେ ଅସହ୍ୟ ଏଇ ଦୁଃଖରେ ଭାରାକ୍ରାନ୍ତ ହୋଇ ସେ ମଦ ପିଇବା ଷ୍ଟାର୍ଟ କରିଦିଅନ୍ତି କିଛି ସାଙ୍ଗମାନଙ୍କ ସହିତ ମିଶି। ଆଉ ଏଇ ମଦ ପିଉ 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 ସିଏ ତାଙ୍କର ଏ ରକମ ଗୋଟେ ପ୍ରବୃତ୍ତି ହେଇଯାଏ, ମଦ ପିଇବା ପ୍ରବୃତ୍ତି ସେ ଆଉ ଛାଡ଼ି ପାରନ୍ତିନି। ସମୟ ଆସିବ, ଯେମିତି ଆମେ ଜାଣିଛେ ଯେ ଥାଇରଏଡ଼ ଯାହା କହିଛି, ଡାଇବେଟିସ୍ ଯାହା କହିଛି, ସକାଳ ହବ ମାନେ ମନେ ପଡ଼ିଯିବ ଆରେ ଖାଲି ପେଟରେ ଥାଇରଏଡ଼। ତାଙ୍କର ସେମିତି ସନ୍ଧ୍ୟା ହବ ମାନେ ମନେ ପଡ଼ିଯିବ ନା ନା ଟିକେ ମଦ ପିଇଦେବା। ତ ଏଇଭଳି ରକମ ସେ ମଦୁଆ ହେଇଯାଇଥିଲେ ଯେତେବେଳେ, ସେତେବେଳେ ସେ ଜଣେ ঋତ୍ୱିକ ଦାଦାଙ୍କର ସହିତ ତାଙ୍କର ସାକ୍ଷାତ ହେଇଛି। ତାଙ୍କ ନାଁ ହେଉଛି ହୀରାଲାଲ ଚକ୍ରବର୍ତ୍ତୀ, ସେଇ କଲିକତାରେ। ତ ସେ ঋତ୍ୱିକ ଦାଦା ତାଙ୍କୁ ବୁଝାନ୍ତି ଯେ ଜୀବନରେ ଗୁରୁଙ୍କୁ ଗ୍ରହଣ କରିବାର ପ୍ରୟୋଜନୀୟତା, ଏଇ ଯେ ଜୀବନକୁ ମଙ୍ଗଳରେ ସୁଖରେ ଜୀବନକୁ ଉପଭୋଗ କରିବାର ପ୍ରୟୋଜନୀୟତାରେ ଭିତରେ ଠାକୁର ଯେ ପ୍ରାଧାନ୍ୟ ସେଇ କଥା ତାଙ୍କୁ ବୁଝାନ୍ତି। ଆଉ ସେଇ ଯେ ପରେଶ ଦା, ପରେଶ ମୁଖାର୍ଜୀ ରାଜି ହେଇଯାଆନ୍ତି ଏଇ ଯେ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଚାଲିବା ପାଇଁ। ଏଇ ଯେ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଚାଲିବା ପାଇଁ ସେଇଠୁ ଦିନ ସ୍ଥିରୀକୃତ ହୁଏ ଯେ ଗୋଟିଏ ଦିନ ଫିକ୍ସ ହୁଏ ଯେ ସେ ଅମୁକ ଦିନ ସତନାମ ଗ୍ରହଣ କରିବେ। ସେ ବି ରାଜି ହୁଅନ୍ତି ଯେ ମୁଁ ଦାଦା ଆପଣଙ୍କ ଘରକୁ ଯାଇକି ସେଇଠି ସତନାମ ନେବି। ସେଇ ଦିନଟା ଯେତେବେଳେ ପହଞ୍ଚେ ସେ ଗଙ୍ଗା ନଦୀରେ ସ୍ନାନ କରନ୍ତି। ସ୍ନାନ କରି ଉଠୁଛନ୍ତି, ଦେଖୁଛନ୍ତି ମଦର ଦୋକାନ। ତାଙ୍କର ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଉଛି, ଆରେ ଆଜି ତ ସତନାମ ନେଇଯିବି, ଜୀବନରେ ଠାକୁରଙ୍କୁ ଗ୍ରହଣ କରିବି, ହୁଏତ କାଲି ଆଉ ପିଇ ହବ ନ। ଯେ ସତନାମ ଗ୍ରହଣ କରିବା ପାଇଁ ସେଇ ଦାଦାଙ୍କ, ଋତିକ ଦାଦାଙ୍କ ପାଖକୁ ଯାଉଛନ୍ତି ଏବଂ ସତନାମ ଗ୍ରହଣ କରୁଛନ୍ତି। ତାଙ୍କୁ ଋତିକ ଦାଦା ବୁଝାଉଛନ୍ତି ଯେ ଭାଇ ଆପଣ ସତନାମ ନେଲେ ଏ ଯେ ଠାକୁରଙ୍କର ଛୋଟିଆ ଛୋଟିଆ କଥା ଟିକେ ଟିକେ ମାନିବେ। ତାପରେ ସେ ବି ସେଇଆ କରୁଛନ୍ତି, ଋତିକ ଦାଦାଙ୍କ କଥା ମାନିକି ଠାକୁରଙ୍କ କଥା ଟିକେ ଟିକେ ମାନିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ସେ ପ୍ରବୃତ୍ତିଟାକୁ ସେ ଛାଡ଼ି ପାରୁନାହାନ୍ତି ଯେ ମଦ ପିଇବା। ଆ ଭିତରେ ସେ ଠାକୁରଙ୍କର ଠାକୁର ଦେଓଘରେ ଥାଆନ୍ତି, ଏଇଟା ମୁଁ ଠାକୁର ଦେଓଘରେ ଥିବା ସମୟ ଲାଭ କରନ୍ତି, କିନ୍ତୁ ସନ୍ଧ୍ୟା ହେଲେ ମଦ। ଏମିତି ଗୋଟେ ଦିନ ଯାଇଛି, ଠାକୁର ତାଙ୍କୁ କିଛି ଗୁରୁ ଭାଇ ମାନଙ୍କ ସହିତ ଏଇ ଯେ ଇଷ୍ଟ କର୍ମରେ ବାହାରକୁ ପଠାନ୍ତି। ତାପରେ ସିଏ କିନ୍ତୁ ସେ ଇଷ୍ଟ କର୍ମ ଭିତରେ ବି ମଦ ପିଅନ୍ତି। ତାପରେ ଗୁରୁ ଭାଇ ମାନେ ଆସି ଠାକୁରଙ୍କୁ କମ୍ପ୍ଲେନ କରନ୍ତି, ଠାକୁର ଏଇ ଯେ ଆପଣ ପରେଶ ତାଙ୍କୁ ଆମ ସାଙ୍ଗରେ ପଠେଇଲେ କିନ୍ତୁ ସିଏ ମଦ ପିଅନ୍ତି। ଠାକୁର କହୁଛନ୍ତି ଆଚ୍ଛା କହିକି ରହିଯାଉଛନ୍ତି। କିଛି ଦିନ ଯାଉଛି, ଠାକୁର କହୁଛନ୍ତି ପରେଶ ଦାଙ୍କୁ ଡାକୁଛନ୍ତି ଗୋଟେ ଦିନ, ଏ ପରେଶ ଶୁଣ ତ। ପରେଶ ଦା ଯାଉଛନ୍ତି, ଠାକୁରଙ୍କ ପାଖରେ ବସୁଛନ୍ତି। ପରେଶ ମୁଁ ତୋତେ କେବେ କିଛି ମାଗି ନାହିଁ, ଗୋଟେ ଜିନିଷ ମାଗିବି ତୁ ଦବୁ? ସେ ସେଇଠୁ ଟିକେ ମନରେ ପରେଶ ଦା ଚିନ୍ତା କରୁଛନ୍ତି, ଠାକୁର ସତ କଥା ତ କେବେ କିଛି ମାଗି ନାହାନ୍ତି, ଏଇ ଯେ କହୁଛନ୍ତି ହଁ ମାରିଦିଏ। ତାପରେ କହୁଛନ୍ତି ଆଜ୍ଞା ଚେଷ୍ଟା କରିବି। ଠାକୁର କହୁଛନ୍ତି ଏଇ ଦେଖ ମୋର ଗୋଟେ ବିସ୍କୁଟ ଟିଣ ଦରକାର, ତୁ ମତେ ଦେଇପାରିବୁ? ସେ କହୁଛନ୍ତି ଆଜ୍ଞା ଏଇ ବିସ୍କୁଟ ଟିଣ ହଁ ଦେଇପାରିବି। ମୁଁ କାହିଁକି ଏ କଥା କହୁଛି, ମଣିଷ ଯେତେବେଳେ ତାଙ୍କୁ ଭଲ ପାଏ, ତାଙ୍କ ପାଇଁ କରିବାକୁ ଚାହେଁ, ତାଙ୍କ ପାଇଁ କରିବା ଭିତର ଦେଇ ତାର ପ୍ରବୃତ୍ତିଟା କେତେବେଳେ ଯେ ସେ ଭୁଲି ଯାଇଥାଏ, ପ୍ରବୃତ୍ତି ନିୟନ୍ତ୍ରିତ ହେଇଯାଇଥାଏ, ମଣିଷଟା ତାର ଟେର ପାଏ ନା। ଯେମିତି ଯେ ମିଠାଟା ଜଣକୁ ରସଗୋଲା ହୁଏତ ଭଲ ଲାଗେ, ଯେତେବେଳେ ସିଏ ଏଇ ଯେ ଛେନାପୋଡ଼ର ସ୍ୱାଦଟା ପାଇଯାଏ ସେତେବେଳେ ହୁଏତ ସେ ରସଗୋଲାଟାକୁ ଭୁଲିଯାଏ। ସେମିତି ଯେତେବେଳେ ମଣିଷ ଇଷ୍ଟ ଝୁଙ୍କା ହେଇଯାଏ, ଯେତେବେଳେ ତାଙ୍କୁ ପରିପୂରଣ କରିବାକୁ ଲାଗେ, ସେତେବେଳେ ତାର ପ୍ରବୃତ୍ତିର ନିଶାଟା ଖସିଯାଏ। ଏଇ ଯେ ପରେଶ ଦା ହଁ ମାରୁଛନ୍ତି ଆଜ୍ଞା ଠାକୁର ଦେବି। ତାପରେ ସେ ଅନୁମତି ନେଇ ଦେଓଘର ବଜାରକୁ ଯାଉଛନ୍ତି। ସେଇ ଯେ ବିସ୍କୁଟ ଠାକୁର କହୁଛନ୍ତି, ଯେତେବେଳେ ଯିବାକୁ ବାହାରୁଛନ୍ତି ଠାକୁର କହୁଛନ୍ତି ଶୁଣ ଶୁଣ ମୋର ଗୋଟେ ପର୍ଟିକୁଲାର କମ୍ପାନୀର ବା ବ୍ରାଣ୍ଡର ବିସ୍କୁଟ ଟିଣ ଦରକାର। ସେ ପଚାରୁଛନ୍ତି ଠାକୁର କଣ କୁହନ୍ତୁ? ଠାକୁର କହୁଛନ୍ତି ଏଇ ଯେ ମୋର ହ୍ୟାଣ୍ଟଲି ପାମାର ନାମକ ବିସ୍କୁଟଟା ଦରକାର ଟିଣ। ସେ କହୁଛନ୍ତି ଆଜ୍ଞା। ତାପରେ ଯାଉଛନ୍ତି ଅନୁମତି ନେଇ ଯେ ଦେଓଘର ବଜାରରେ ଖୋଜୁଛନ୍ତି, ପାଉନାହାନ୍ତି। ଠାକୁରଙ୍କୁ ଆସି ଜଣାଉଛନ୍ତି, ଠାକୁର ଏଇ ଯେ ଦେଓଘର ବଜାରରେ ପାଇଲି ନାହିଁ, କିନ୍ତୁ କଲିକତା ବଜାରଟା ଖୁବ ବଡ଼, ଆଉ ସେଠି ମୋର ଖୁବ ଜଣାଶୁଣା, ଆଉ ମୁଁ ସେଠି ଗଳି କନ୍ଦି ପରିଚିତ, କାହିଁକି ନା ମୋ ଘର ସେଇଠି ଉଲ୍ଟା ଟଙ୍କାରେ, ମୁଁ ସେଠି ଯାହା ବି ହେଲେ କଲିକତାରୁ ଖୋଜି ଆଣିପାରିବି। ଠାକୁର କହୁଛନ୍ତି ହଉ ଦେଖ। ତାପରେ ସେ ଯାଉଛନ୍ତି କଲିକତାରେ ବହୁତ ଖୋଜୁଛନ୍ତି, ଅନେକ ଦିନ ଆ ଭିତରେ ବିତି ଯାଇଛି, ତାଙ୍କର ଦାଢ଼ି ନିଶ ବଢି ଯାଇଛି, ଚୁଟି ନୁଖୁରା ହେଇଯାଇଛି, ଗାଧେଇ ନାହାନ୍ତି, ତାଙ୍କର ପୋଷାକ ପରିଚ୍ଛଦ ମଇଳା ହେଇଯାଇଛି, ଏମିତି ବହୁତ ଦିନ ଚାଲି ଯାଇଛି କିନ୍ତୁ ପାଉନାହାନ୍ତି। ଏ ଯେ ଅବସାଦ ମନ ନେଇ ଠିଆ ହେଇଛନ୍ତି, ହଠାତ୍ ଗୋଟେ ପରିଚିତ ସ୍ୱର ତାଙ୍କୁ ଶୁଣାଗଲା, ପରେଶ ପରେଶ। ତାପରେ ସେ ଯେତେବେଳେ ବୁଲିକି ଦେଖନ୍ତି, ତାଙ୍କର ସେଇ ପୁରୁଣା ମଦ ପିଉଥିବା ସାଙ୍ଗ ଜଣେ ତାଙ୍କୁ ଡାକୁଛନ୍ତି। ତାପରେ ଦୁଇ ବନ୍ଧୁଙ୍କ ଭିତରେ କଥୋପକଥନ ଚାଲିଲା। ଚାଲିବା ଭିତରେ ତାଙ୍କର ବନ୍ଧୁ ଜାଣିବାକୁ ପାଇଲେ ଯେ ପରେଶ ତାର ଗୁରୁଙ୍କ ପାଇଁ ଏଇ ଯେ ବିସ୍କୁଟ ଟିଣ ଖୋଜୁଛି, ପୁଣି ହାଣ୍ଟିଲି ପାମାର। ତାପରେ ଦୁଇ ଜଣ ସାଙ୍ଗ ଖୋଜିଲେ ଏବଂ ଗୋଟେ ଦୋକାନରେ ତାହା ମିଳିଲା। ତାପରେ ପରେଶ ଦା ନେଇକି ଠାକୁରଙ୍କୁ ଦଉଛନ୍ତି, ଠାକୁର ଖୁବ ଖୁସି ହଉଛନ୍ତି, ଦେଖୁଛନ୍ତି। ଆଉ ତାପରେ ତାଙ୍କର ଏଇ ଦେଇ ସାରିଲା ପରେ ସେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରିସାରୁଛନ୍ତି, ତାପରେ ତାଙ୍କର ମନେ ପଡ଼ିଯାଉଛି ମଦ ପିଇବା କଥା। ଆରେ ମୁଁ ତ ଏତେ ଦିନ ଯାଏ ମଦ ପିଇନି, ଏଇ ଯେ ଭାବାନ୍ତର ତାଙ୍କର ସୃଷ୍ଟି ହେଲା, ତାହେଲେ ଏଇ ଯେ କାହାର ଭଲ ପାଇବାରେ ମୁଁ ଏତେ ଦିନ ମଦ ପିଇବା ଭୁଲିଗଲି। ତାପରେ ସେ ଆତ୍ମବିଶ୍ଳେଷଣ କରିଚାଲିଛନ୍ତି କରିଚାଲିଛନ୍ତି, ଆଉ ସେଇ ଦିନଠୁ ଚିନ୍ତା କରୁଛନ୍ତି ମୁଁ ଆଉ ମଦ ପିଇବି, ମଦ ପିଇବା ଛାଡ଼ି ଦେଉଛନ୍ତି। ଠାକୁର ଆମ ଜୀବନ ପାଇଁ ଆମୂଳ ଚୂଳ ଦେଇ ଦେଇ ଯାଇଛନ୍ତି। ଦେହରେ ତେଲ ଲଗେଇବାଠୁ ଆରମ୍ଭ କରି ସ୍ତ୍ରୀ ସହବାସ ପର୍ଯ୍ୟନ୍ତ ଏବଂ ସୁସନ୍ତାନ ଜନ୍ମ କରିବା କଥା ବି ଠାକୁର କହିଦେଇ ଯାଇଛନ୍ତି। କିନ୍ତୁ ଏଇ ଯେ ମଣିଷଟା ତାର ଅଜ୍ଞାନତା ଯୋଗୁଁ ତାଙ୍କ ପାଖକୁ ନା ଆସେ ନା ତାଙ୍କୁ ଜୀବନରେ ଗ୍ରହଣ କରେ। ଏଇ ଯେ ସୁସନ୍ତାନ କଥାରୁ ମନେ ପଡୁଥିଲା, ଆଜି ଭାଇ ଯୋଉ କଥା କହୁଥିଲେ, ଆଜି ପିତାମାତାଙ୍କ ପାଖରେ ଏଇଟା ଗୋଟେ ପ୍ରଶ୍ନ ହେଇଯାଇଛି ଯେ ମୋ ପିଲାଟା ଭଲ ହେଇପାରିଲା ନାହିଁ, ମୋତେ ଭଗବାନ ଗୋଟେ ଭଲ ପିଲା ଦେଲେ ନାହିଁ। କିନ୍ତୁ ମଣିଷଟା ବୁଝିପାରେ ନା ଯେ ଏଇ ଯେ ଭଲ ପିଲା ଯେ ତାଙ୍କ ପାଖରେ ବା ତାଙ୍କର ଗର୍ଭ ଦେଇ ଆସିପାରିଲାନି, ସେଇଟା କିନ୍ତୁ ଠାକୁରଙ୍କର ଇଚ୍ଛା ନୁହଁ, ସେଇଟା ସେ ପିତା ମାତା ଚାହିଁ ପାରିଥିଲେ ତାଙ୍କ ପାଖରେ ସୁସନ୍ତାନ ଆସିପାରିଥାନ୍ତା। ଏଇଟା ଏଇ ଯେ କମ ବୟସରେ ମୁଁ ଏଇ ଯେ ସତ୍ସଙ୍ଗ ଆସି ଶୁଣିଛି, ଯୋଉଟାକୁ ଆରମ୍ଭରୁ କହୁଥିଲି ଯେ ମଣିଷ ଏଇ ଯେ ବଞ୍ଚିବା ବଢିବାର କୌଶଳଟା କିନ୍ତୁ ତାଙ୍କ ପାଖରୁ ଶିଖେ। ଆଉ ତାଙ୍କ ପ୍ରତି ଏଇ ଯେ ଶ୍ରଦ୍ଧା ଭଲ ପାଇବା ଟିକକ ଥିଲେ ମଣିଷ ସେଇଟା ପୁଣି କର୍ମରେ ପରିଣତ କରିପାରେ, ଆଉ ସେ କର୍ମରେ ଲଗେଇବା ଦ୍ୱାରା ହିଁ ତା ଜୀବନରେ ମଙ୍ଗଳ ଆସେ। ମୁଁ ଯାହା ମୋର ବୁଝେ, ଏଇ ଯେ ମନେ ପଡେ ଗୋଟେ ଘଟଣା, ଠାକୁରଙ୍କ ପାଖକୁ ଦି ଜଣ ଦମ୍ପତି ଆସିଛନ୍ତି, କଳି ଝଗଡ଼ା ହେଇଛି, ଠାକୁରଙ୍କ ପାଖକୁ ଆସୁଛନ୍ତି ସମାଧାନ ପାଇଁ, ଠାକୁର ତାଙ୍କର ସମାଧାନ କରିଦେଉଛନ୍ତି। ସେଇଠି ଉପସ୍ଥିତ ଥାଆନ୍ତି ସୁଶୀଲ ସିଂ ରାୟ, ଠାକୁରଙ୍କର ଭକ୍ତ ଜଣେ ଗୁରୁ ଭାଇ। ସିଏ ଯେତେବେଳେ ଠାକୁର ତାଙ୍କର ସମାଧାନ କରିଦେଉଛନ୍ତି, ସିଏ ଦୁଇ ଜଣ ଦମ୍ପତି ଚାଲି ଯାଉଛନ୍ତି। ତାପରେ ସୁଶୀଲ ଦା ପଚାରୁଛନ୍ତି, ଠାକୁର ଏଇ ଯେ ଦମ୍ପତିଙ୍କର ଝଗଡ଼ା ହଉଥିଲା ଆପଣ ତାଙ୍କର ସମାଧାନ କରିଦେଲେ, ତାହେଲେ ସୁସନ୍ତାନ ପାଇବା ପାଇଁ ଠାକୁର କୋଉ ଭଳି ଦମ୍ପତି ବା କୋଉ ଭଳି ସ୍ୱାମୀ ସ୍ତ୍ରୀ ହବା ଦରକାର? ଠାକୁର କହୁଛନ୍ତି, ସୁଶୀଲ ଦା ଆପଣ ଗୋଟେ କାମ କରିବେ ନା? ଆଜ୍ଞା ଠାକୁର କହୁନାହାନ୍ତି। ନା ଆପଣ ଏଇ ଯେ ସୁଭାଷ ବୋଷ ବା ତାଙ୍କର ବାପାଙ୍କ ନାଁ ଥିଲା ଜାନକୀ ବୋଷ, ଆଉ ମାଙ୍କ ନାଁ ଆମେ ସମସ୍ତେ ଜାଣୁ ଯେ ସୁଭାଷ ଚନ୍ଦ୍ର ବୋଷଙ୍କ ମାଙ୍କ ନାଁ ହେଉଛି ପ୍ରଭାବତୀ ଦେବୀ। ଠାକୁର କହୁଛନ୍ତି ତୁମେ ତାଙ୍କ ଘରକୁ ଟିକେ କଲିକତା ଯିବ। ସେତେବେଳେ ସୁଭାଷ ବୋଷଙ୍କ ପରିବାର କଲିକତାରେ ରହୁଥାନ୍ତି। ସେ କହୁଛନ୍ତି ଆଜ୍ଞା ଯିବି। ତାପରେ ଯେତେବେଳେ ଯାଉଛନ୍ତି, ଯାଇକି ପହଞ୍ଚୁଛନ୍ତି, ପହଞ୍ଚିକି ସେତେବେଳେ ଜାନକୀନାଥ ବୋଷ ଘରେ ନଥାନ୍ତି, ପ୍ରଭାବତୀ ଦେବୀଙ୍କୁ ସୁଶୀଲ ଦା ଦେଖା କରୁଛନ୍ତି। ତାପରେ ପ୍ରଭାବତୀ ଦେବୀ ତାଙ୍କୁ ନେଇକି ଛାତ ଉପରେ ଦ୍ୱିତୀୟ ମାହାଲାରେ ବସଉଛନ୍ତି, ତାଙ୍କର ଆତିଥ୍ୟ ଆପ୍ୟାୟନ କରୁଛନ୍ତି। ତାପରେ କଥୋପକଥନ ଚାଲୁଛି। ପ୍ରଭାବତୀ ଦେବୀ ଠାକୁରଙ୍କ କଥା ପଚାରୁଛନ୍ତି, ଠାକୁର କେମିତି ଅଛନ୍ତି, ଭଲ ଅଛନ୍ତି, କ'ଣ ଖବର କ'ଣ ନାହିଁ ଆଶ୍ରମର, ସୁଶୀଲ ଦା ସବୁ କହୁଛନ୍ତି। ଏତିକି ବେଳେ ପ୍ରଭାବତୀ ଦେବୀ ସୁଶୀଲ ଦାକୁ କହୁଛନ୍ତି, ଆପଣ ଟିକେ ବସିଥାନ୍ତୁ, ମୁଁ ଟିକେ ତଳୁ ଆସୁଛି। ଏଇ ଯେ ଟିକେ ତଳୁ ଆସି କହିକି ସେ ଚାଲି ଯାଆନ୍ତି। ଆଉ ଅନେକ ସମୟ ସୁଶୀଲ ଦାକୁ ଅପେକ୍ଷା କରିବାକୁ ପଡ଼େ, ଏକୁଟିଆ ବସିବାକୁ ପଡ଼େ। ତାପରେ ଅନେକ ସମୟ ପରେ ପ୍ରଭାବତୀ ଦେବୀ ଫେରି ଆସନ୍ତି ସୁଶୀଲ ଦାଙ୍କ ପାଖକୁ। ସୁଶୀଲ ଦା ସେତେବେଳେ ପ୍ରଶ୍ନ କରନ୍ତି, ମା ଆପଣ ଯେ ମୋତେ ଏଠି ଏକୁଟିଆ ବସେଇ ଦେଇ ଏତେ ସମୟ ଧରି ଚାଲିଗଲେ, ମୁଁ ଯେ ଅସହ୍ୟ ହେଉଥିଲି, ଅପେକ୍ଷା କରି କରି ଅଧୈର୍ଯ୍ୟ ହେଇ ପଡ଼ୁଥିଲି, ଆପଣ କୁଆଡ଼େ ଚାଲି ଯାଇଥିଲେ? ସେତେବେଳେ ପ୍ରଭାବତୀ ଦେବୀ କହୁଛନ୍ତି, ଏଇ ଯେ ସିଏ ଆସିଗଲେ ତ ମୁଁ ସେଥିପାଇଁ ଟିକେ ଚାଲି ଯାଇଥିଲି। ସେ ପଚାରୁଛନ୍ତି, ସିଏ ପୁଣି କିଏ ଆସିଗଲେ? ନା ଏଇ ଯେ ସୁଭାଷର ବାପା ଆସିଗଲେ ତ ସେଥିପାଇଁ ମୁଁ ଟିକେ ତଳକୁ ଚାଲି ଯାଇଥିଲି। ସେଇଠୁ ସୁଶୀଲ ଦା ପ୍ରଶ୍ନ କରୁଛନ୍ତି ଯେ ମା ଆପଣ ତ ଉପର ମାହାଲାରେ ଏଠି ମୋ ପାଖରେ ବସିଥିଲେ, ଆପଣ କେମିତି ଜାଣିଲେ ଯେ ତଳେ ସୁଭାଷଙ୍କର ବାପା ବା ଆପଣଙ୍କର ସ୍ୱାମୀ ଆସିଲେ ବୋଲି? ସେଇଠି ପ୍ରଭାବତୀ ଦେବୀ କହୁଛନ୍ତି, ମୁଁ ଯେ ତାଙ୍କର ଆସିବା, ଚପଲ ରଖିବା ବା ବିଭିନ୍ନ ଜିନିଷ ରଖିବା ବା ତାଙ୍କର କ'ଣ ଦରକାର ବା କିଛି ଜିନିଷ ଉଠେଇବା, ଘର ଭିତରକୁ ପ୍ରବେଶ କରିବାର ଶବ୍ଦରୁ ଜାଣିପାରେ ଯେ ସିଏ ଆସିଗଲେ ବୋଲି। ଦେଖନ୍ତୁ ତାପରେ ସୁଶୀଲ ଦା ଆଶ୍ଚର୍ଯ୍ୟ ହଉଛନ୍ତି, ଯାଇକି ଠାକୁରଙ୍କୁ ଏଇ କଥା କହୁଛନ୍ତି, ଠାକୁର ଏଇ ଏଇ ଘଟଣା ସବୁ ଘଟିଲା। ଠାକୁର କହୁଛନ୍ତି, ଏଇ ଦେଖ, ଏଇ ତ ଦିଟା ମେରୁର ବା ଦିଟା ପୋଲର ମିଶ୍ରଣ, ଆଉ ସୁଭାଷ ଭଳି ସନ୍ତାନ ଏଇଠାରୁ ହିଁ ସୁସନ୍ତାନ ଜନ୍ମ ଲାଭ କରିଥାଏ। କିନ୍ତୁ ଆମେ ଯେ ଆଜି ପ୍ରଶ୍ନ କରୁ ଯେ ଭଗବାନ ମୋରି କୂଳକୁ ଏଇ କୁଳାଙ୍ଗାରଟାକୁ ଦେଲେ, ମୋରି ପୁଅଟା ଏତେ ଖରାପ, କିନ୍ତୁ ମଣିଷ ବୁଝିପାରେ ନା ଏଇ ଯେ ସ୍ୱାମୀ ମନୋବୃତ୍ତି ଅନୁସାରିଣୀ ହେଲେ ଯାଇକି ସୁସନ୍ତାନ ଆସିପାରେ। ଠାକୁର କହୁଛନ୍ତି, ସ୍ୱାମୀର ପ୍ରତି ଟାଣ ଯେମନି ଛେଲ ଜୀବନ ପାଇବେ ତେମନି। କିନ୍ତୁ ଦେଖାଯାଏ ଆଜି ଓଲଟା ହେଇଯାଇଛି, ସ୍ୱାମୀଟା ସ୍ତ୍ରୀର ମନୋବୃତ୍ତି ଅନୁସାରେ ଚାଲୁଛି। କାହିଁକି ନା ଯଦି ସ୍ତ୍ରୀର ମନୋବୃତ୍ତି ଅନୁସାରେ ନ ଚାଲିବ, ତାର ପ୍ରବୃତ୍ତିଟା ଚରିତାର୍ଥ ହେଇପାରିବ ନାହିଁ। ସେଥିପାଇଁ ଠାକୁର କହିଲେ, ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏପରି କରି ଚାଲିଛି ଜୀବନ ବଞ୍ଚିବା ବଢିବା ଫାଙ୍କା। ସମୟ ତ ସତ୍ସଙ୍ଗର ସମୟ ସଂକ୍ଷିପ୍ତ, ଖାଲି ଗୋଟିଏ କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି ଯେ ବିବେକାନନ୍ଦ ଗୋଟେ ସୁନ୍ଦର କଥା କହୁଛନ୍ତି ଯେ every man should run after a living idol. ଜୀବନରେ ଯଦି ଜୀବନ୍ତ ଆଦର୍ଶ ନଥାନ୍ତି, ତାହେଲେ ମଣିଷ ତାର ଏଇ ଯେ ବଞ୍ଚିବା ବଢିବାଟା ଉପଭୋଗ୍ୟ ହେଇପାରେ ନା। ମଣିଷ ତାର ଏଇ ଯେ କୂଳ କିନାରା ପାଏ ନା ଯେ ଜୀବନଟାକୁ କେମିତି ଅତିବାହିତ କରିବ, ଆଉ ମଣିଷଟା ଦିଗହରା ହେଇଯାଏ। ସେଥିପାଇଁ ଜୀବନରେ ଏଇ ଯେ ଜୀବନ୍ତ ଆଦର୍ଶଙ୍କର ପ୍ରୟୋଜନୀୟତା ଆଉ ଏଇ ଯେ ସତ୍ସଙ୍ଗର ପ୍ରୟୋଜନୀୟତା। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ପରବର୍ତ୍ତୀ ଭାଇ ଆମର ଶ୍ରଦ୍ଧେୟ ହେମ ଭାଇ, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଉଚ୍ଚ କୋଟିର ବାଗ୍ମୀ ଏବଂ ଖୁବ୍ ସାଧକ ବ୍ୟକ୍ତି। ଆଉ ଆମ୍ଭେମାନେ ତାଙ୍କ କଣ୍ଠରୁ ବା ତାଙ୍କ ମୁଖରୁ ଠାକୁରଙ୍କର ଅମୀୟ ଧାରା କଥା ଶୁଣିବା। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।